अच्छा ये आमर देवझर को आम आज आसीचे जो केमिति कौन तार एक्सपीरियंस टिके कहतु। बहुत सुंदर परिवेश सबुज बनानी परिपुष्टित अरण्य भितर सुंदर जलप्रपात कटक जिलार नरसिंहपुर एरिया रे अवस्थित। हेलो नमस्कार, मुन्नाई ब्लॉग चैनल में आप लोग को स्वागत है जी। आज हमारा जो क्लब है, क्लब का मेंबर कम से कम 30-40 बंदे एक साथ होकर हम जा रहे हैं अभी देवझर। ये है चंपेश्वर और देखो ये चंपेश्वर का यहाँ से बाएं तरफ जाना है। यहाँ से कम 15 किलोमीटर के आसपास है और 15 किलोमीटर के बाद वो देवझर आएगा। हम लोग पहुँच गए हैं। अब इसको अभी देखिए, ये देवझर का एरिया है और यहाँ पर थोड़ा बहुत अभी दुकान लगा हुआ है। तो चलिए अब जाएंगे झरना का तरफ, और झरना ये जो हमारा जो खाना बना रहे हैं उसका पास ही है। चलिए देखते हैं। ये चैनल में अगर नया है तो प्लीज़ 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 सब्सक्राइब कर दीजिए और लाइक कर दीजिए और शेयर कर दीजिए प्लीज़। ଆପଣ ଯଦି କଟକପଟୁ ଆସିବେ ତାହେଲେ କଟକରୁ ଡାଇରେକ୍ଟ ଆସିବେ ଚମ୍ପେଶ୍ୱର ଯାଏଁ କମ ସେ କମ 100 କିଲୋମିଟର ଆସପାସ ହେଇଯିବ। ଆଉ ଯଦି ନୟାଗଡ଼ରୁ ଆସିବେ ତାହେଲେ ନୟାଗଡ଼ରୁ ଡାଇରେକ୍ଟ ସିଧାମୂଳା ହେଇକି ଡାଇରେକ୍ଟ ବାଗଧରିଆ ଛକ ଦେଇକି ଚମ୍ପେଶ୍ୱର ଆସିବେ। ଚମ୍ପେଶ୍ୱରଠୁ ଲେଫ୍ଟ ସାଇଡ଼୍, କଟକରୁ ଆସିଲେ ଚମ୍ପେଶ୍ୱରଠୁ ରାଇଟ୍ ସାଇଡ଼୍। ସେଇ ଲୋକେସନରେ ଆପଣ ଯିବେ। ଚମ୍ପେଶ୍ୱରଠୁ ମିନିମମ୍ 15 କିଲୋମିଟର ଭିତରେ ପଡ଼ିବ। ଆଉ ଜାଗା ବହୁତ ସୁନ୍ଦର। ଆଉ ପିକନିକ୍ ବନେଇବା ପାଇଁ ପିଣ୍ଡି ତା ସହିତ ଲୋକାଲିଟି ବହୁତ ବଢ଼ିଆ। ଆଉ ସେଠି ସବୁ ପ୍ରକାର ସୁବିଧା ଅଛି। ଏବେ ରିସେଣ୍ଟଲି ଗୋଟେ ସୁନ୍ଦର ପାର୍କ ମଧ୍ୟ ହେଇଗଲାଣି, ଯାହାର ଟିକେଟ୍ର ମୂଲ୍ୟ ମିନିମମ୍ 10 ଟଙ୍କା। ଆଉ ପିଣ୍ଡିର ଯଦି ଆପଣ ଭୋଜି କରନ୍ତି ତାହେଲେ ପିଣ୍ଡିର ମୂଲ୍ୟ ହେଉଛି 100 ଟଙ୍କା। 100 ଟଙ୍କା ଦେଇ ଗୋଟେ ପିଣ୍ଡି ଆପଣ ବୁକିଂ କରିପାରିବେ। ତା ସହିତ ପିଣ୍ଡିରେ କମ ସେ କମ ସେ ସବୁ ଯେମିତି ଚଟାଣ ହେବା କଥା ହେଇଯାଇଛି। ଆପଣ ଖାଲି ତମ୍ବୁ ପକାଇକି ଭୋଜିର ବ୍ୟବସ୍ଥା କରିପାରିବେ। ପାଣି ଆଭେଲେବୁଲ୍ ସୁବିଧା ଅଛି। ଆଉ ମ୍ୟୁନିସିପାଲିଟି ବି ପାଣିର ବି ସୁବିଧା କରିଦେଇଛି ସେ ଏରିଆରେ ବର୍ତ୍ତମାନ। ଆଉ ବହୁତ ଲୋକ ବି ଯାଉଛନ୍ତି ଦେଖିବାକୁ, ସେଇଥିପାଇଁ ବହୁତ ଡିମାଣ୍ଡ ବି ସେ ଜାଗାରେ ଅଛି। ଯେହେତୁ ପ୍ରାକୃତିକ ଜିନିଷ ଦେଖିଲା ଭଳିଆ ଜିନିଷ ଅଛି ସେ ଜାଗାଟା, ସେଥିପାଇଁ ବହୁତ ଲୋକ ବି ଇଣ୍ଟରେଷ୍ଟିଂ ନେଉଛନ୍ତି ଦେଖିବା ପାଇଁ। ଆଉ ଝରଣା କେବେ ବି ବନ୍ଦ ହେବାର ନାହିଁ। ଝରଣା ଏନି ଟାଇମ୍ ଚାଲିଛି। ଆଉ ଖରା ବର୍ଷା ଶୀତ ସବୁବେଳେ ଏଇ ଟାଇପ୍ର ଝରଣା ଆସୁଛି।
ଆଉ ସଦା ସର୍ବଦା ବି ଏଇଟା ଯେମିତି ଗୋଟେ ଲୋକ କହନ୍ତି ଯେ ଭଗବାନଙ୍କର ଗୋଟେ ବରଦାନ ଭଳିଆ ସେ ପାହାଡ଼ରେ ଅଛି, ଯେମିତି କହନ୍ତି ସେମିତି ଝରଣା ଏନି ଟାଇମ୍ ଝରୁଛି, ଯେଉଁଟାକି ପ୍ରକୃତିର ଗୋଟେ ଉପହାର ଏଇ ସମୟରେ। ଆଉ ସେଠିକି ଯାଆନ୍ତୁ, ଆପଣ ମନ ଭରିକି ଏନ୍ଜୟ କରନ୍ତୁ, ଯେଉଁଟାକି 7 ଦିନର କଷ୍ଟ, ଯେମିତି ଆମର ଗୋଟେ ଛୋଟ ଭାଇ କହିଥିଲେ 7 ଦିନର କଷ୍ଟ ଗୋଟେ ଦିନ ମାଧ୍ୟମରେ ତାକୁ ପରିପ୍ରକାଶ କରିହେବ। ଆପଣ ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଥ୍ୟାଙ୍କ ୟୁ, ଧନ୍ୟବାଦ। जदि ये चैनल रे प्रथम थर आछंती ताले चैनल को प्लीज सब्सक्राइब कर दियंतु और लाइक करंतु, शेयर करंतु।